ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍ତେ ବନ୍ଧୁମାନେ। ଗୋଟିଏ ଛୋଟିଆ କାହାଣୀଟେ। କାହାଣୀଟି ହେଉଛି, ଦିନେ ଭଗବାନ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ନେଇ ଜଙ୍ଗଲ ଭିତରେ ଏମିତି ଯାଉଥାନ୍ତି। ଯିବା ଭିତରେ ଟିକେ କ୍ଳାନ୍ତ ଲାଗିଲା। ସେମାନେ ଗୋଟିଏ ବଡ଼ ଗଛ ଦେଖି ତା ମୂଳରେ ବସି ପଡ଼ିଲେ। ବସିଲା ଭିତରେ ଶିଷ୍ୟମାନଙ୍କୁ ପଚାରିଲେ, ଆଉ ଏଠି ବସିବା ପରେ କେମିତି ଲାଗୁଛି? ଶିଷ୍ୟମାନେ କହିଲେ, ନାଇଁ ଆଜ୍ଞା, ବହୁତ ଶାନ୍ତି ଲାଗୁଛି, ଆରାମ ଲାଗୁଛି। ତ ତା ସେଇ ଶିଷ୍ୟମାନଙ୍କ ଭିତରୁ ଜଣେ ଶିଷ୍ୟ ଉଠି ପଡ଼ି ପଚାରୁଛି, ଭଗବାନ, ମୋର ବହୁତ ଦୁଃଖ ଥିଲା। ସେ ଦୁଃଖକୁ ଛାଡ଼ି ଆପଣଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଲି, ଆପଣଙ୍କ ସହିତ ଯେତେବେଳେ ଆପଣଙ୍କର ଶିଷ୍ୟ ହେଲି, ସେ ଦୁଃଖ କୁଆଡ଼େ ପଳେଇଗଲା। ତେଣୁ ଏ ଦୁଃଖଟା କ'ଣ? ଯେତେବେଳେ ଏଇ ପ୍ରଶ୍ନ ପଚାରୁଛନ୍ତି ଶିଷ୍ୟ, ଭଗବାନ ଗୌତମ ବୁଦ୍ଧ କହୁଛନ୍ତି, ସେଇ ଦୁଃଖ କ'ଣ ଜାଣିବାକୁ ଚାହୁଁଛ? ତାହେଲେ ଗୋଟିଏ ଛୋଟିଆ ଗପଟିଏ କହୁଛି, ଶୁଣ। ଗୋଟିଏ ସହରରେ ଜଣେ ଧନୀ ଲୋକ ରହୁଥିଲେ, ଜମିଦାର ରହୁଥିଲେ। ତାଙ୍କ ପାଖରେ ଗୋଟେ ଚାକର ଥିଲେ, ଯାହାଙ୍କର ବୟସ ହେଇଯାଇଥିଲା। ସେ ତାଙ୍କ ଘରେ ଅନେକ ଦିନରୁ ପରିବାର ସଦସ୍ୟ ଭାବରେ କାମ କରି ଆସୁଥିଲେ। ଦିନକର କଥା, ଜମିଦାର ସହରକୁ ବୁଲି ଯାଇଥିଲେ। ବୁଲି ତାଙ୍କର କିଛି କାମ ଥିଲା। ସେଠୁ କାମ ସାରି ସହରରେ ବୁଲିବା ସମୟରେ ଦେଖିଲେ ଗୋଟିଏ ଛୋଟି ଗୋଟେ ଏମିତି ଜିନିଷ, ସୁନ୍ଦର ଜିନିଷଟେ ଅଛି, ଯାହାର ମୂଲ୍ୟ ଅଧିକ। ସେ ସେ ଜିନିଷଟାକୁ କିଣିବାକୁ ଚାହିଁଲେ ଏବଂ କିଣିଲେ ମଧ୍ୟ। ସେ ସୁନ୍ଦର ଜିନିଷଟାକୁ କିଣିକିରି ତାକୁ ଘରକୁ ଆଣି ଆସିଲେ ଏବଂ ସେହି ଜିନିଷଟିକୁ ଆସି ଘରେ ସେ ଚାକରକୁ ଦେଲେ। କହିଲେ, ବାବୁ, ଆକୁ ଭଲ ଭାବରେ ସାଇତିକି ରଖ, ବହୁତ ଦାମୀ ଜିନିଷ, ଭାଙ୍ଗି ନଯାଏ। ତାକୁ ଚାକର ରଖିଲେ। ହଁ ଆଜ୍ଞା, ମୁଁ ଭଲ ଭାବରେ ରଖୁଛି। ଚାକରଙ୍କର ସେଇ ଚାକରଟି ଘରର ଅନ୍ୟ ସବୁ କାମ କରିବା ଭିତରେ ହାତଟା ବାଜି ସେ ଜିନିଷଟି ପଡ଼ି ଭାଙ୍ଗିଗଲା। ଭାଙ୍ଗିବା ଭିତରେ ଯେତେବେଳେ ଶବ୍ଦ ଶୁଭିଲା, ସେଇ ଜମିଦାର ଜଣକ ଦୌଡ଼ି ଆସିଲେ। ଆସି ଦେଖିଲା ପରେ ଜିନିଷଟି ଭାଙ୍ଗି ଯାଇଛି। ତାପରେ କହିଲେ, ଏତେ ଦାମୀ ଜିନିଷ ତୁ ଭାଙ୍ଗିଦେଲୁ? ଏଣେ ରାଗିକିରି ତାଙ୍କୁ କିଛି କହିପାରୁନାହାନ୍ତି, ଯେହେତୁ ତାଙ୍କର ଦୀର୍ଘ ଦିନର ସେ ଘର ସହିତ ସେ ଜଡ଼ିତ ଥିଲେ, ଘରର ସଦସ୍ୟ ଭାବରେ କାମ କରୁଥିଲେ। ତାଙ୍କର ସେତିକି ଭଲ ପାଇବା ତାଙ୍କ ପ୍ରତି ଥିଲା। ତେଣୁ ସେ ରାଗରେ ତାଙ୍କୁ କିଛି କହିପାରୁନଥିଲେ। ଭାଙ୍ଗିଯିବା ଦେଖି ବହୁତ ମନ ଦୁଃଖ କଲେ ଜମିଦାର। ତାପରେ ମଧ୍ୟାହ୍ନରେ ଖାଇବେ, ଭଲକିରି ଖାଇ ବି ପାରିଲେନି। ରାତିରେ ଶୋଇବାକୁ ଗଲେ, ରାତିରେ ନିଦ ହେଲାନି। ଖାଲି ଭାବିଲେ, ଏତେ ମୂଲ୍ୟବାନ ଜିନିଷଟା ଆଣିଥିଲି, ଚାକର ଭାଙ୍ଗିଦେଲା। ନ ଶୋଇପାରି ତାପରେ ଉଠିକିରି ଦେଖିଲେ, ଆରପଟ ଘରେ ଚାକରଟି ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ତାହା ଦେଖି ତାଙ୍କର ରାଗ ହେଲା। ରାଗ ହେଲେ ବି କିଛି କହିପାରୁନାହାନ୍ତି। ତାପରେ ଚିନ୍ତା କଲେ, ତାକୁ ଉଠେଇଲେ। ଚିନ୍ତା କରି ତାକୁ ଉଠେଇବାକୁ ଚେଷ୍ଟା କଲେ। ସେତେବେଳେ ଉଠିଲା, ତାକୁ କହିଲେ ଯେ ସେଇ ଯେଉଁ ଜିନିଷଟି ତୁ ଭାଙ୍ଗିଦେଲୁ, ସେ ଜିନିଷଟି କ'ଣ ଜାଣିଥିଲୁ? କହିଲା, ନାଇଁ ଆଜ୍ଞା। ସେଇଟା କାହା ପାଇଁ ଆଣିଥିଲି ଜାଣିଥିଲୁ? ନାଇଁ ଆଜ୍ଞା। ସେ ମୂଲ୍ୟବାନ ଜିନିଷଟା ମୁଁ ତୋ ପାଇଁ ଆଣିକିରି ଆସିଥିଲି। ଜୀବନରେ ତୁ ଆମ ଘରେ ବହୁତ ଦିନ ହେଲା କାମ କଲୁଣି, ମୁଁ ତୋତେ ଗୋଟିଏ ଗିଫ୍ଟ ଦେଇନଥିଲି। ସେଇ ମୂଲ୍ୟବାନ ଗିଫ୍ଟଟା ତୋରି ପାଇଁ ଆଣିଥିଲି। ତାପରେ ଏତିକି କଥା କହିଦେଇକିରି ଜମିଦାର ଯାଇକିରି ଆରାମରେ ଶୋଇପଡ଼ିଲେ। ତାଙ୍କୁ ନିଦ ବି ହେଇଗଲା, ତାଙ୍କ ମୁଣ୍ଡରୁ ବୋଝ ହାଲକା ହେଇଗଲା। ଯାହା ପାଇଁ ଆଣିଥିଲେ ତାକୁ କହିଦେଲେ। ତାପରେ ଏଥର ଚାକର ଆଉ ଶୋଇପାରିଲେ ନାହିଁ। ଚାକରଙ୍କୁ ନିଦ ହେଲା ନାହିଁ କି ଏତେ ବଡ଼ ମୂଲ୍ୟବାନ ଜିନିଷଟା ମୋ ପାଇଁ ଆଣିଥିଲେ ବାବୁ, ମୁଁ ତାକୁ ଭାଙ୍ଗିଦେଲି। ତାକୁ ଆଉ ନିଦ ହେଲା ନାହିଁ। ତେଣୁ ସେଇଠି ଗୌତମ ବୁଦ୍ଧ ଭଗବାନ କହୁଛନ୍ତି ଯେ ଦେଖିଲ ଶିଷ୍ୟମାନେ, ପ୍ରକୃତିରେ ଦୁଃଖ ହେଉଛି ବିଚାର। ବିଚାରକୁ ନେଇ ହିଁ ଦୁଃଖ। ଯେତେବେଳେ ଆମେ ବିଚାର କରି ବିଚାରଟାକୁ କରୁ, ସେତିକିବେଳେ ଦୁଃଖ ପାଉ। ତେଣୁ ସେ ମହାଜନ ବିଚାରକୁ ଆଣିଥିଲେ ଯେ ଏ ଜିନିଷଟି ମୁଁ ଆଣିଥିଲି, କହିପାରୁନଥିଲେ। ଯେତେବେଳେ ତାକୁ କହିଲେ, ଏ ଜିନିଷଟି ତୋ ପାଇଁ ଆଣିଥିଲି, ସେତେବେଳେ ତାଙ୍କର ମନର ବୋଝଟା ହାଲକା ହେଲା ଏବଂ ଚାକରର ବୋଝଟା ବଢ଼ିଗଲା। ମୋ ପାଇଁ ଆଣିଥିବା ଜିନିଷଟା ମୁଁ ନିଜେ ଭାଙ୍ଗିଦେଲି। ତେଣୁ ଏଇ ବିଚାରକୁ ହିଁ ଦୁଃଖ କୁହାଯାଏ।